ଏସବୁ କଣ ଏମାନେ କଣ ଏଗୁଡ଼ା ସବୁ ଖାଆନ୍ତି ଦେଖେ ଦେଖେ ଇଏ କେମିତି ଲାଗେ ଆରେ ଆରେ ରୁହ ତମେ ୟାକୁ ଆରେ ଏ ଝିଅଟା କିଏ କିଏ ଜାଣେ ମତେ ଜଣା ନାହିଁ ବାସ୍ ମୁଁ ଏତିକି ଜାଣିଛି ଯେ ଏ ଝିଅ କାଲି ଜେଜେମାଙ୍କ ରୁମ୍ରେ ଥିଲା ଶୁଣ ମତେ ଯାହା ଲାଗୁଛି ଏ ଝିଅ ଆଉ ଆମକୁ କାମ କରିବାକୁ ଦବନି ସେଥିପାଇଁ ମୁଁ କଥା ମାନ ଯେତିକି ହଉଛି ସେତିକି ଥାଉ ଆଉ କିଛି ବନେଇବା ଦରକାର ନାହିଁ ହଁ ହଁ ଚାଲ ଏକଥା ସୁନନ୍ଦା ଭାବୁଛୁ ଜଣେଇଦେବା ଜେଜେମାଙ୍କ ପାଇଁ ଏପର୍ଯ୍ୟନ୍ତ ଚୁଡ଼ା ଉପମା ହେଇପାରେନି ହଁ ତୁ ଠିକ୍ କହିଲୁ ଏମିତିରେ ବି ସମସ୍ତଙ୍କର ବ୍ରେକଫାଷ୍ଟ କରିବା ଟାଇମ୍ ହେଇଗଲାଣି ଚାଲ ଏଠି ସବୁ ଖାଇବା ନେଇ ଚାଲିଯିବା ନହେଲେ ଝିଅ ସବୁ ନଷ୍ଟ କରିଦେବ ତମେ ଏଠି ରୋଷେଇ ଘରେ କଣ କରୁଛ ମାନିବାକୁ ପଡିବ ମୋ ସାମ୍ନାକୁ ଆସିଲା ମାତ୍ରକେ ତମର କିଛି ନା କିଛି ଦୁର୍ଘଟଣା ନିଶ୍ଚୟ ଘଟୁଛି ଏମିତି ଉଦ୍ଧତ ଝିଅକୁ କେବଳ ଜଣେ ହିଁ ସମ୍ଭାଳି ପାରିବେ ଆଉ ସେ ହେଉଛନ୍ତି ତୃଷ୍ଟି ଭାଉଜ କିନ୍ତୁ ଏବେ ଭାଉଜ ସୃଷ୍ଟିଙ୍କ ସାମ୍ନାକୁ ଆସିବା କ'ଣ ଠିକ୍ ହେବ ଯାହା ହେଲେ ବି ସିଏ ଏ ଘରର ବୋହୂ ନହେଇ ଚାକରାଣୀ ଭାବେ ରହୁଛନ୍ତି ଆଉ ଏ କଥା ସୃଷ୍ଟି ଜାଣିବେ ମାନେ ବହୁତ ବଡ଼ ଅସୁବିଧା ହେଇଯିବ କିଏ ଆଉ କରିବ ଏ ସବୁ ତମ ଭଉଣୀଙ୍କ କାମ ପାଉଚ ତମେ ଟିକେ ଜଲ୍ଦି ଯାଇକି ତାଙ୍କୁ ଅଟକାଅ ନହେଲେ ସେ ଘରେ ଯାହା ଅବସ୍ଥା କଲେଣି ନା କାହାକୁ କିଛି କାମ କରେଇଦେବେନି ହେଲେ ମୁଁ ତ ତମକୁ କେବଳ ଟଙ୍କା ଦେଇକି ଆସିବା ପାଇଁ କହିଥିଲି ତମେ ତାକୁ ନେଇକି କାହିଁକି ଆସିଲ ନାଇଁ ପାଉଚ ମୁଁ କାହିଁକି ତାଙ୍କୁ ସାଙ୍ଗରେ ଆଣିବି ସେ ତ ଆପଣ ଯଦି ହଠାତ୍ ଏମିତି ବ୍ରେକ୍ ମାରିବେ ଆକ୍ସିଡେଣ୍ଟ ହବ ତ କଣ ହବ ମରିଗଲି ମାଲ
ଦେଖନ୍ତୁ ଦେଖନ୍ତୁ, କେବଳ ଆପଣଙ୍କ ପାଇଁ ମୋ ଡିକିକୁ କେତେ କଷ୍ଟ ହଉଛି, କଷ୍ଟରେ ସେ କେମିତି ମାଲ ମାଲ ଚିତ୍କାର ଛାଡୁଛି। ଆରେ ଏ ଡିକି ଭିତରେ କଣ ଶବ୍ଦ ବାହାରୁଛି, ଏ ଭିତରେ କିଏ ଅଛି ନା କଣ? ଆରେ ବାପରେ ସାଙ୍ଗ, ତମ ଭଉଣୀ ତ ବହୁତ ସାହସୀ, ନହେଲେ କିଏ କଣ ଏମିତି ଗାଡି ଡିକିରେ ବସିକି ଆସିଥାନ୍ତା କି? ସାଙ୍ଗ ତମେ ଯାହାକୁ ପଛେ, ତାଙ୍କ କଥା ଶୁଣିକି ନା ହସି ହସିକି ତ ମୋ ପେଟ ପୁରା ଦରଜ ହେଇଗଲାଣି। ନାଇଁ ନାଇଁ ସାଙ୍ଗ, ଏ କଥାକୁ ଏମିତି ହସରେ ଉଡେଇଦେଲେ ହବନି। ତାକୁ ଏଇଠିକୁ ଆସିବାର ନଥିଲା, ତାପରେ ପୁଣି ତାକୁ ଏଇ କଥା ଜଣା ପଡ଼ିଯିବ ଯେ ମୁଁ ଏ ଘରେ ଚାକରାଣୀ ହେଇ ରହିଛି। ଏମିତି ହେଲେ ମାନେ ବହୁତ ବଡ ଅସୁବିଧା ହେଇଯିବ। ଏବେ ତା କାନରେ ଏ କଥା ନ ପଡ଼ିବା ଦରକାର, ନହେଲେ ସିଏ ଯାଇ ଏ ସବୁ କଥା ମା ଆଉ ଚେଚେଙ୍କୁ କହିଦେବ, ଆଉ ସେମାନେ ଅଯଥାରେ ମୋ ପାଇଁ ବ୍ୟସ୍ତ ହେଇଯିବେ। ହଁ ଭାଉଜ, ତମେ ଠିକ କହୁଛ, ଘରେ ଜେଜେ ଆଉ ମାଉସୀ ତମ ପାଇଁ ବହୁତ ଚିନ୍ତା କରୁଥିଲେ, ଏମିତିକି ମୁଁ ତାଙ୍କୁ ଟଙ୍କା ଦେଲା ପରେ ବି ସେମାନେ ମୋତେ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଥିଲେ, ଆଉ ମୁଁ ତାଙ୍କୁ ଏତେ ବୁଝେଇଲା ପରେ ବି ସେମାନେ କେବଳ ଗୋଟିଏ ପ୍ରଶ୍ନ କରୁଥିଲେ ଯେ ତମେ ଏତେ ଟଙ୍କା ଆଣିଲ କୋଉଠୁ। ଆଉ ମୋତେ ଲାଗୁଛି ତମ ଭଉଣୀ ବୋଧେ ଏଇଟା ଜାଣିବାକୁ ଏଠିକି ଆସିଛନ୍ତି ଯେ ତମେ ଆମ ଘରେ ବୋହୁ ହେଇକି ରହୁଛ ନା ଚାକରାଣୀ ହେଇ କାମ କରୁଛ। ସାଙ୍ଗ ମୋତେ ଏବେ ତମ ସାହାଯ୍ୟ ଦରକାର, ଏମିତିରେ ବି ଘରେ ଆଗକୁ ୟାଙ୍କର ବାହାଘର ଅଛି, ସେଇଥିପାଇଁ ମୋତେ ଲାଗୁଛି ଆମକୁ କିଛି ବି କରି ସୃଷ୍ଟିକୁ ଏବେ ଏ ଘରୁ ପଠାଇବାକୁ ହିଁ ହବ। ହଁ ହଁ ସାଙ୍ଗ, ହଁ ମୁଁ ତମକୁ ସାହାଯ୍ୟ କରିବା ପାଇଁ ପୁରାପୁରି ରେଡି ଅଛି, ହେଲେ ଆମେ କରିବା କଣ? ଭାଉଜ ଆପଣ ଟିକେ ଜଲ୍ଦି ଚାଲନ୍ତୁ, ସେ ଝିଅ ଆମ କଥା ଟିକେ ହେଲେ ବି ଶୁଣୁନି, ଆମକୁ ବହୁତ ହଇରାଣ କରିସାରିଲାଣି, ଏମିତି ବି ତା ପାଇଁ ଆମେ ଏ ପର୍ଯ୍ୟନ୍ତ ଜେଜେମାଙ୍କ ପାଇଁ ଖାଇବା ବି ବନେଇ ପାରୁନୁ। ଆଚ୍ଛା ଆଚ୍ଛା ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଯାଇ ଖାଇବା ବନେଇ ଦଉଛି, ଚାଲ ସାଙ୍ଗ। ହଁ ଆସ। ହେ ଭଗବାନ, ସୃଷ୍ଟି ତୁ ଏସବୁ କଣ କରିଛୁ? ଛାଡ଼ ସାଙ୍ଗ, ମୁଁ ଏସବୁ ସଜାଡ଼ି ଦଉଛି, ତମେ ଟିକେ ଜେଜେ ମାଙ୍କ ପାଇଁ ଚୁଡ଼ା ଉପମା ବନେଇ ଦିଅ।
ଏଥିରେ ଲୁଣ ତ ସରିଯାଇଛି। ସାଙ୍ଗ ଏ ଡବାରେ ତ ଜମା ବି ଲୁଣ ନାହିଁ। ଦେଖ ସାଙ୍ଗ ସେ କବର୍ଡ ଭିତରେ ଆଶୀର୍ବାଦର ଗୋଟେ ଲୁଣ ପ୍ୟାକେଟ ଥିବ, ତାକୁ ନେଇ ଆସ। ଆମ ଗାଁରେ ନା ଆମେ ସବୁବେଳେ ଗୋଡ଼ା ଲୁଣ ବ୍ୟବହାର କରୁ, ହେଲେ ଇଏ କେମିତିକା ଲୁଣ, ଏତେ ସଫା ଦେଖାଯାଉଛି। ସାଙ୍ଗ ତମେ କଣ ଜାଣିନା କି ଇଏ ହଉଛି ଆଶୀର୍ବାଦ ଲୁଣ, ଆଉ ଏ ଲୁଣ ସବୁଠୁ ଭଲ ବୋଲି ଆମ ଘରେ ଆକୁ ସବୁବେଳେ ବ୍ୟବହାର କରାଯାଏ। ଆଉ ଇଏ ଏମିତି ସେମିତି ପ୍ୟାକେଟରେ ଆସେନି, ଇଏ ପୁରା ମଶ୍ଚର ପ୍ରୁଫ ବ୍ଲକରେ ଆସେ। କଣ କହିଲ ସାଙ୍ଗ? ଆରେ ମଶ୍ଚର ପ୍ରୁଫ ବ୍ଲକ ମାନେ ଏ ଲୁଣ ପ୍ୟାକେଟ ଭିତରକୁ ବାହାର ପବନ ଯାଇପାରିବନି, ସେଥିପାଇଁ ଅଲଗା ଲୁଣ ଯେମିତି ପାଣି ପାଣି ହେଇ ବିଣ୍ଡା ହେଇଯାଏ ଇଏ ସେମିତି ହବନି। ଦିଅ ମତେ। ଦେଖ ସାଙ୍ଗ ଏ ଲୁଣର ପ୍ରତିଟି ଦାନା କେମିତି ଗୋଟା ଗୋଟା ହିଁ ରହିଛି। ଖାଲି ସେତିକି ନୁହେଁ, ଆଶୀର୍ବାଦ ଲୁଣ ପ୍ୟାକେଟ ହବା ଆଗରୁ ତାକୁ ଦୁଇ ଥର ଭଲ କରି ସଫା କରାଯାଏ। ସବୁଠୁ ବଡ କଥା କଣ ଜାଣିଛ, ଏଥିରେ ଆୟୋଡିନ ଅଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ, ଆଉ ଆମ ମାନସିକ ବିକାଶରେ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ତ ଏ ଏମିତି ସେମିତି ଲୁଣ ନୁହେଁ, ଏ ହଉଛି ଆଶୀର୍ବାଦ ଲୁଣ, ଯାହା ଫୋର୍ ଷ୍ଟେପ୍ ଆଡଭାଣ୍ଟେଜ ସହ ଆସେ। ଆଚ୍ଛା, ଗୋଟେ ଲୁଣରେ ବି ଏତେ ସାରା କଥା ଥାଏ, ମୁଁ ତ ଏସବୁ କିଛି ଜାଣି ହିଁ ନଥିଲି। ତମେ ଜମା ବ୍ୟସ୍ତ ହୁଅନି ସାଙ୍ଗ, ମୁଁ ପରା ତମ ସାଙ୍ଗରେ ଅଛି, ମୁଁ ତମକୁ ସବୁ ବୁଝେଇ ଦେବି। ସାଙ୍ଗ ଏ ମାନସିକ ବିକାଶ କଥାରୁ ମୋ ମୁଣ୍ଡକୁ ଗୋଟେ ବଢିଆ କଥା ଆସିଲା, ତମେ ଜଲ୍ଦି ଜଲ୍ଦି ରୋଷେଇ କାମ ସାରି ମୋ ସହ ଆସ, ତାପରେ ମୁଁ କହିବି। କୋଉ କଥା? ଓହୋ, ତମେ ଆଗେ ରୋଷେଇ ସାର, ତାପରେ ତମେ ମୋ ସାଙ୍ଗରେ ଗଲେ ମୁଁ ତମକୁ କହିବିନି। ଏବେ ଜଲ୍ଦି କର।
हे भगवान, मत जहाँ लगुच ये झील बोधे सकाल टे शांति खावाक भी दबन। प्रथम थर पाई आपण घर को रहिया पे आछि आ आपण मते न पचरी निजे खाइबे नै जाउ छथि। अच्छा ये किए मु तो कहीं यांकु आगे थर ए घरे देखी न थी। भेणी भाई ये कौन आपन को भूनी दिव्या ए सब कौन चल छी तुम्हें झील को किसी कहू ना कहीं तो देखुची का जिते बेल आसी समस्त को खाली हईराण कर मुह तो गोटे मुहूर्त भी बंद हो अरे तमें कौन से चेयर बस पड़छ शुण एटा जहा जगह जहा जगा माने आपण बोते भूली जाउचंती मु ए घरर बड़ बहुर भौणी मोर जोडी इच्छा हो मु सेईडी बसि भूल कहिला तमे होच ए घरर चा ठीक को कहीं कैसे छु नहीं माने मु एमिति घरे कहा को किछि न जाने एठी को एमिति आसीबा केबे भी ठीक कथा नुह या छड़ा तू बधे जानिनु ए घर र किछि नीति नियम आछि ए घरे
କେହି ଏମିତି ନିଜ ମନ ଇଚ୍ଛା ଆସି ରହିପାରିବେନି। ଏ ଘରେ ରହିବାକୁ ହେଲେ ଏ ଘରର ଗୁରୁଜନ ମାନଙ୍କର ଅନୁମତି ଦରକାର। ଶୁଣ, ତମେ ସେତେବେଳେ ଏମିତି ଚୁପ୍ କାହିଁକି ଅଛ? ସୃଷ୍ଟି ଯାହା ସବୁ କରୁଛି ସେଇଥିପାଇଁ ତାକୁ କିଛି କହୁନା କାହିଁକି? ଦେଖ, ତମେ ତ ବହୁତ ଭଲ ଭାବେ ଜାଣିଛ ମତେ ଏସବୁ ଜମା ପସନ୍ଦ ନୁହଁ। ସାବାସ ସାଙ୍ଗ ସାବାସ, ମୁଁ ତମକୁ ଯେମିତି କହିଥିଲି ତମେ ତ ଠିକ ସେମିତି ହିଁ ଅଭିନୟ କରୁଛ, ଏକଦମ ଚୋଖା। ମାଡି ଚାଲ ସାଙ୍ଗ, ପୁରାପୁରି ମାଡି ଚାଲ। ଶୁଣ ସୃଷ୍ଟି, ମୁଁ ତତେ ଆଉ ଅଧିକ କିଛି କହିବା ପାଇଁ ଚାହେଁନି, ସେଇଥିପାଇଁ ତତେ ଏବେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବାକୁ ହବ। ଭଲ ହେଲା ତମେ ଠିକ ସମୟରେ ଆସିଗଲ। ଏବେ ଗୋଟେ କାମ କର, ତମେ ସୃଷ୍ଟିକୁ ନେଇ ଗାଁରେ ଛାଡ଼ି ଦେଇ ଆସ। ହେଲେ ନାନୀ,